ଏହି ଘଟଣାଟି ମହାଭାରତର ଅନୁଶାସନ ପର୍ବରେ ବର୍ଣ୍ଣିତ ଅଛି। ମହର୍ଷି ଦେବଶର୍ମାଙ୍କର ପତ୍ନୀ ରୁଚି ଥିଲେ ଅପୂର୍ବ ସୁନ୍ଦରୀ। ଯୌବନର ଉଦାମତାରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଝଲସି ଉଠିଥିଲା, ସେଥିରେ ପୁଣି ଅତି ଚଞ୍ଚଳ ମନା। ରୁଚିଙ୍କର ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ଦେବଗଣ ମୁଗ୍ଧ ଓ ବିମୋହିତ ହୋଇ ପଡ଼ୁଥିଲେ। ବିଶେଷତଃ ଇନ୍ଦ୍ର ରୁଚିଙ୍କର ସୌନ୍ଦର୍ଯ୍ୟରେ ଏତେ ବିମୋହିତ ହୋଇ ପଡ଼ିଥିଲେ ଯେ ତାଙ୍କୁ ଉପଭୋଗ କରିବା ପାଇଁ ଏକ ସୁଯୋଗର ଅପେକ୍ଷାରେ ରହିଥାନ୍ତି। ରୁଚିଙ୍କର ମନର ଚଞ୍ଚଳତା ଦେଖି ଦେବଶର୍ମା ସବୁବେଳେ ତାଙ୍କ ପ୍ରତି ଦୃଷ୍ଟି ରଖିଥାନ୍ତି। ଥରେ ଯଜ୍ଞରେ ଯୋଗ ଦେବା ପାଇଁ ଦେବଶର୍ମାଙ୍କୁ ବାହାରକୁ ଯିବାକୁ ପଡ଼ିଲା। ରୁଚିଙ୍କୁ ଛାଡ଼ି ସେ କିପରି ଯିବେ, ଏଣୁ ସେ ଚିନ୍ତିତ ହୋଇ ପଡ଼ିଲେ। ତାଙ୍କର ପ୍ରିୟତମ ଶିଷ୍ୟ ବିପୁଳ ଦେବଶର୍ମାଙ୍କୁ ତାଙ୍କର ଚିନ୍ତାର କାରଣ ପଚାରିଲେ। ଗୁରୁ ଦେବଶର୍ମା କହିଲେ, ବତ୍ସ, ମୋର ଚିନ୍ତାର କାରଣ ତୋର ଗୁରୁପତ୍ନୀ। ତୁ ତ ତୋର ଗୁରୁପତ୍ନୀଙ୍କର ସ୍ୱଭାବ ସହିତ ସମ୍ପୂର୍ଣ୍ଣ ପରିଚିତ। ଏକ ଯଜ୍ଞ କାର୍ଯ୍ୟରେ ମୋତେ ବାହାରକୁ ଯିବାକୁ ପଡ଼ୁଛି। ଲମ୍ପଟ ଇନ୍ଦ୍ର ମୋର ଅନୁପସ୍ଥିତିର ସୁଯୋଗ ନେଇ ରୁଚି ସହିତ ସମ୍ପର୍କ କରିନେବ ବୋଲି ମୋର ଆଶଙ୍କା ହେଉଛି। ବିପୁଳ କହିଲେ, ଗୁରୁଦେବ, ଇଏ ସାମାନ୍ୟ କଥା ପାଇଁ ଆପଣ ଚିନ୍ତା କରିବାର କିଛି ନାହିଁ। ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଆଶ୍ରମରେ ମାତା ରୁଚିଙ୍କୁ ରକ୍ଷା କରିବି। କିନ୍ତୁ କହନ୍ତୁ ଗୁରୁଦେବ, ଇନ୍ଦ୍ରଙ୍କର ରୂପ କିପରି? ବତ୍ସ, ସେ ପାପୀ ଅନେକ ରୂପ ଧାରଣ କରିପାରେ। କୁଣ୍ଡଳଧାରୀ ସୁନ୍ଦର ଯୁବକ, ଚାଣ୍ଡାଳ, ଜଟାଧାରୀ ସନ୍ନ୍ୟାସୀ, ଯେକୌଣସି ରୂପ ସେ ଧାରଣ କରିପାରେ। ଗୁରୁଙ୍କର କଥା ଶୁଣିବା ପରେ ମହାତ୍ମା ବିପୁଳ ଗୁରୁଙ୍କର ପାଦ ଛୁଇଁ ତାଙ୍କୁ ଆଶ୍ୱସ୍ତ ହେବାକୁ କହିଲେ। ମହର୍ଷି ଦେବଶର୍ମା ନିଶ୍ଚିନ୍ତ ମନରେ ଆଶ୍ରମ ତ୍ୟାଗ କରି ଯଜ୍ଞରେ ଯୋଗଦାନ କରିବା ପାଇଁ ଚାଲିଗଲେ। ମହାତ୍ମା ବିପୁଳ ଭାବିଲେ, କେବଳ ଜ୍ଞାନଚକ୍ଷୁ ଦ୍ୱାରା ହିଁ ଇନ୍ଦ୍ରଙ୍କୁ ଚିହ୍ନି ହେବ। ଏଣୁ ଗୁରୁଙ୍କ ଯିବା ପରେ ମହାତ୍ମା ବିପୁଳ ଗୁରୁପତ୍ନୀକୁ ପ୍ରାଚୀନ ପ୍ରଣୟ ଗାଥା ଶୁଣାଇବା ଆରମ୍ଭ କଲେ। ଅସ୍ଥିର ମନା ରୁଚି ଧ୍ୟାନପୂର୍ବକ ଓ ଆଗ୍ରହ ସହକାରେ ସେହି ପ୍ରଣୟ ଗାଥା ଶୁଣିବାକୁ ଲାଗିଲେ। କିଛି ସମୟ ପରେ ବିପୁଳ ଗୁରୁପତ୍ନୀଙ୍କୁ ମୋହିତ କରିଦେଲେ। ଯେତେବେଳେ ରୁଚିଙ୍କର ପ୍ରବଳ କାମ ପିପାସା ଜାଗ୍ରତ ହେଲା, ଗୁରୁପତ୍ନୀଙ୍କର ଚକ୍ଷୁ ଉପରେ ହାତ ରଖି ତାଙ୍କୁ ଅଚେତ କରିଦେଲେ ଏବଂ ଯୋଗ ବଳରେ ବିପୁଳ ଗୁରୁପତ୍ନୀଙ୍କର ଶରୀରରେ ପ୍ରବେଶ କଲେ। ନିଜର ପ୍ରତି ଅଙ୍ଗ ଘର୍ଷଣ ଦ୍ୱାରା ରୁଚିଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଶିଥିଳ କରିଦେଲେ ଏବଂ ଛାୟା ରୂପରେ ତାଙ୍କର ଶରୀରରେ ଅବସ୍ଥାନ କଲେ। ମହର୍ଷି ଦେବଶର୍ମାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଇନ୍ଦ୍ର ନିଜ ଅଭିଳାଷ ଚରିତାର୍ଥ ପାଇଁ ଆଶ୍ରମରେ ପହଞ୍ଚିଲେ। ସେ ଅତି ସୁନ୍ଦର ଯୁବକର ରୂପ ନେଇ ଆସିଥାନ୍ତି। ତାଙ୍କୁ ଦେଖି ରୁଚିଙ୍କର ମନ ବିଚଳିତ ହୋଇପଡ଼ିଲା। ସେ ଉଠି ଇନ୍ଦ୍ରଙ୍କୁ ସ୍ୱାଗତ କରିବାକୁ ଚାହିଁଲେ, ତାଙ୍କର ପରିଚୟ ଜାଣିବାକୁ ଚାହିଁଲେ। କିନ୍ତୁ ମହାତ୍ମା ବିପୁଳଙ୍କର ପ୍ରଭାବ ହେତୁ ସେ ସ୍ଥିର ଅଚଞ୍ଚଳ ରହିଗଲେ। ଇନ୍ଦ୍ର ରୁଚିଙ୍କୁ ପ୍ରାର୍ଥନା କଲେ, ମୁଁ ଦେବରାଜ ଇନ୍ଦ୍ର, ତୁମ ରୂପରେ ମୁଗ୍ଧ ହୋଇ ତୁମ ସହିତ ରମଣ କରିବାକୁ ବ୍ୟାକୁଳ। ମୋତେ କୃତାର୍ଥ କରନ୍ତୁ। ଇନ୍ଦ୍ରଙ୍କର ପ୍ରାର୍ଥନାରେ ରୁଚି ଏତେ ଦୂର ପ୍ରଭାବିତ ହୋଇ ପଡ଼ିଲେ ଯେ ଇନ୍ଦ୍ରଙ୍କ ନିକଟରେ ନିଜକୁ ସମର୍ପଣ କରିଦେବାକୁ ତାଙ୍କର ପ୍ରବଳ ଇଚ୍ଛା ଜାତ ହେଲା। କିନ୍ତୁ ତାଙ୍କ ଶରୀରରେ ଥିବା ବିପୁଳଙ୍କ ଯୋଗୁଁ ସେ ସ୍ଥିର ରହିଥାନ୍ତି। ଆପଣ ଏଠାରେ କାହିଁକି ଦେବରାଜ? ଆପଣଙ୍କ ପକ୍ଷରେ ଏଭଳି ଆଚରଣ ଶୋଭନୀୟ ନୁହେଁ। ରୁଚି କହିବାକୁ ଚାହୁଁଥିଲେ ଗୋଟାଏ କଥା, କିନ୍ତୁ ତାଙ୍କ ମୁହଁରୁ ବାହାରି ପଡ଼ିଲା ଆଉ ଗୋଟାଏ କଥା। ରୁଚିଙ୍କର ପଶ୍ଚାତାପ ହେଲା। ଇନ୍ଦ୍ର ମଧ୍ୟ ରୁଚିଙ୍କର ଏଭଳି ବ୍ୟବହାରରେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ ଦିବ୍ୟ ଚକ୍ଷୁରେ ଦେଖିବାକୁ ପାଇଲେ ଯେ ରୁଚିଙ୍କ ମୁହଁରେ ତାଙ୍କ ଶରୀରରେ ଥିବା ବିପୁଳ ଏକଥା କହୁଛନ୍ତି। ଦେବରାଜ ଇନ୍ଦ୍ର ଏକଥା ଜାଣି ଭୟଭୀତ ହୋଇପଡ଼ିଲେ। ତତ୍କ୍ଷଣାତ୍ ବିପୁଳ ରୁଚିଙ୍କ ଶରୀର ଭିତରୁ ବାହାରି ଆସି କହିଲେ, ଇନ୍ଦ୍ର, ତୁ କ'ଣ ଗୌତମ ଋଷିଙ୍କର ଅଭିଶାପ ଏତେ ଶୀଘ୍ର ଭୁଲିଗଲୁ? ଯଦି ମୋର ଗୁରୁଦେବ ତୋତେ ଏଠି ଦେଖନ୍ତି, ତୋତେ ଅଭିଶାପ ଦେଇ ସ୍ୱର୍ଗ ସହିତ ତୋତେ ଭସ୍ମ କରିଦେବେ। ଭଲ ଗତି ଯଦି ଅଛି, ତେବେ କିଛି ଘଟିବା ପୂର୍ବରୁ ଏଉଠୁ ପଳାଇ ଯା। ଶଙ୍କିତ ହୃଦୟ ନେଇ ଇନ୍ଦ୍ର ସ୍ୱର୍ଗପୁରକୁ ଲେଉଟି ଗଲେ। 2 ଦିନ ପରେ ମହର୍ଷି ଦେବଶର୍ମା ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ମହାତ୍ମା ତାଙ୍କର ଚରଣ ସ୍ପର୍ଶ କରି କହିଲେ, ଗୁରୁଦେବ, ମାତା ରୁଚି ପୂର୍ବ ଭଳି ପବିତ୍ର ରହିଛନ୍ତି। ଏବେ ଆପଣ ତାଙ୍କର ଦାୟିତ୍ୱ ଗ୍ରହଣ କରନ୍ତୁ। ଆୟୁଷ୍ମାନ, ମୁଁ ତୋର ଗୁରୁଭକ୍ତିରେ ସନ୍ତୁଷ୍ଟ। କି ବର ଯାଚନା କରୁଛୁ କର। ମହାତ୍ମା ବିପୁଳ ନିବେଦନ କଲେ, ଗୁରୁଦେବ, ମୁଁ ଯେପରି ଧର୍ମରେ ଦୃଢ଼ ରହେ ସେହି ଆଶୀର୍ବାଦ କରନ୍ତୁ। ଗୁରୁଦେବ ତଥାସ୍ତୁ କହି ଶିଷ୍ୟର କଲ୍ୟାଣ ବାଞ୍ଛା କଲେ। ଏହାପରେ ବିପୁଳ ତପସ୍ୟା କରିବାକୁ ଚାଲିଗଲେ। ତପସ୍ୟାରେ ସିଦ୍ଧିଲାଭ କରିବା ପରେ
ତାଙ୍କ ମନରେ ଗର୍ବ ଦେଖାଗଲା। ଥରେ ଅଙ୍ଗରାଜ ଚିତ୍ରରଥ ଗୃହରେ କୌଣସି ଏକ ଉତ୍ସବର ପ୍ରସ୍ତୁତି ଚାଲିଥାଏ। ଏଥିପାଇଁ ଚିତ୍ରରଥଙ୍କର ପତ୍ନୀ ପ୍ରଭାବତୀ ନିଜ ଭଉଣୀ ରୁଚିଙ୍କୁ ନିମନ୍ତ୍ରଣ କରିଥିଲେ। ରୁଚି ଭଉଣୀ ଘରକୁ ଯିବା ବାଟରେ କୌଣସି ଅପ୍ସରୀର ଜୁଡ଼ାରୁ ଖସି ପଡ଼ିଥିବା ଅତି ସୁନ୍ଦର ଦିବ୍ୟ ଫୁଲଟିଏ ଦେଖିବାକୁ ପାଇଲେ। ରୁଚି ତାକୁ ନେଇ ନିଜ ଜୁଡ଼ାରେ ଖଞ୍ଜିଦେଲେ। ଭଉଣୀ ପ୍ରଭାବତୀ ସେ ଫୁଲ ପ୍ରତି ନିଜର ଆଗ୍ରହ ପ୍ରକାଶ କରି କହିଲେ, ଭଉଣୀ ରୁଚି, ମୋ ପାଇଁ ମଧ୍ୟ ଏପରି ଫୁଲଟିଏ ଅଣାଇଦେ। ରୁଚି ମଧ୍ୟ ଅଣାଇ ଦେବାର ପ୍ରତିଶ୍ରୁତି ଦେଲେ। ଘରୁ ଆସି ରୁଚି ମହର୍ଷିଙ୍କୁ ସେଭଳି ଏକ ଦିବ୍ୟ ଫୁଲ ଅଣାଇ ଦେବାକୁ ଅନୁରୋଧ କରିବାରୁ ମହର୍ଷି ବିପୁଳଙ୍କୁ ସେ ଦାୟିତ୍ୱ ଅର୍ପଣ କଲେ। ମହାତ୍ମା ବିପୁଳ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ସେଭଳି ଦିବ୍ୟ ଫୁଲ ଥିବାର ଦେଖିବାକୁ ପାଇଲେ। ସେଥିରୁ କିଛି ସଂଗ୍ରହ କରି ଫେରିବା ସମୟରେ ବାଟରେ ଦେଖିଲେ ପୁରୁଷଟିଏ ଓ ନାରୀଟିଏ ହାତରେ ହାତ ଛନ୍ଦି ଖୁବ୍ ଜୋରରେ ଭଉଁରୀ କାଟୁଛନ୍ତି। ସ୍ତ୍ରୀଟି ପୁରୁଷକୁ କହୁଛି, ତୁମେ ଠିକ୍ ଭାବରେ ଭଉଁରୀ କାଟୁନ। ଏ କଥାରେ ପୁରୁଷଟି କହିଲା, ମୁଁ ଯଦି କିଛି ଭୁଲ କରୁଛି ତ ପରଲୋକରେ ମୋତେ ବିପୁଳ ପରି ଦୁର୍ଗତି ମିଳୁ। ବିପୁଳ ଏକଥା ଶୁଣି ସ୍ତମ୍ଭୀଭୂତ ହୋଇଗଲେ। ପୁଣି ଆଗକୁ ପାଦ ବଢ଼େଇଲେ। ବାଟରେ ଦେଖିଲେ 6 ଜଣ ଲୋକ ଜୁଆ ଖେଳୁଛନ୍ତି। ପରସ୍ପର ମଧ୍ୟରେ କଳହ ବି କରୁଛନ୍ତି। ଆଉ କହୁଛନ୍ତି, ଯଦି ଆମେ ବେଇମାନି କରୁଛୁ ତ ଆମକୁ ବିପୁଳ ପରି ଦୁର୍ଗତି ମିଳୁ। ପ୍ରତ୍ୟେକ ଏଭଳି ଶପଥ କରୁଥିଲେ। ମହାତ୍ମା ବିପୁଳଙ୍କ ମନ ଦୁଃଖରେ ଭାରାକ୍ରାନ୍ତ ହୋଇଗଲା। ଆଶ୍ରମରେ ପହଞ୍ଚି ଗୁରୁପତ୍ନୀଙ୍କୁ ଦିବ୍ୟ ଫୁଲ ଅର୍ପଣ କରି ମହର୍ଷି ଦେବଶର୍ମାଙ୍କ ନିକଟକୁ ଆସି ନୀରବରେ ଛିଡ଼ା ହେଲେ। ମହର୍ଷି କହିଲେ, ବତ୍ସ, ତୁମର ଚିନ୍ତାର କାରଣ ମୁଁ ଅବଗତ ହୋଇଅଛି। ଯେଉଁମାନଙ୍କୁ ତୁମେ ବାଟରେ ଦେଖିଲ ସେମାନେ କ'ଣ କହୁଥିଲେ ଓ ତୁମେ ଗୁରୁପତ୍ନୀଙ୍କର କିପରି ରକ୍ଷା କରିଥିଲ ସମସ୍ତ ବିଷୟ ମୁଁ ଜାଣେ। ଗୁରୁଦେବ, ସେ ସ୍ତ୍ରୀ ପୁରୁଷ କିଏ ଥିଲେ? ସେହି ଜୁଆଡ଼ିମାନେ କିଏ ଥିଲେ? ମୁଁ କେଉଁ ପାପ କରିଛି ଯେ ପରଲୋକରେ ମୋର ଦୁର୍ଗତି ହେବ? ଏହା କହି ଗୁରୁଙ୍କ ଚରଣ ତଳେ ପଡ଼ିଗଲେ। ମହର୍ଷି କହିଲେ, ବତ୍ସ, ତୁମେ ତପସ୍ୟାରେ ସିଦ୍ଧିପ୍ରାପ୍ତ ଯୋଗୁଁ ତୁମର ମନରେ ଗର୍ବଜାତ ହୋଇଛି। ଏହାର ମୂଳୋତ୍ପାଟନ ପାଇଁ ଏହି ବ୍ୟବସ୍ଥା। ସେହି ସ୍ତ୍ରୀ ଓ ପୁରୁଷ ହେଉଛନ୍ତି ରାତି ଆଉ ଦିନ। ରାତି ଆଉ ଦିନ ପାଖରୁ କ'ଣ କିଛି ଲୁଚାଇ ହୁଏ? ସେହି 6 ଜଣ ଜୁଆଡ଼ି ହେଉଛନ୍ତି ଷଡ଼ ଋତୁ। ଋତୁମାନଙ୍କ ପାଖରୁ କ'ଣ କିଛି ଲୁଚାଇ ହୁଏ? ରୁଚିଙ୍କୁ ରକ୍ଷା କରିବା ପାଇଁ ତୁମେ ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରିଥିଲ ଏବଂ ପ୍ରଣୟ କଥା ଶୁଣାଇ ତାଙ୍କୁ କାମବିହ୍ୱଳ କରିଦେଇ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଘର୍ଷଣ ଦ୍ୱାରା ତାଙ୍କର ଅଙ୍ଗକୁ ଶିଥିଳ କରିଦେଇଥିଲ। ଏକଥା ମୋତେ କହିବା ପାଇଁ ତୁମେ ସଂକୋଚ ବା ଭୟ କରିଛ। ଏହି ଗୁରୁଦ୍ରୋହ ଯୋଗୁଁ ତୁମେ ପରଲୋକରେ ଦୁର୍ଗତିପ୍ରାପ୍ତ ହେବ। ମହାତ୍ମା ବିପୁଳ କହିଲେ, ଗୁରୁଦେବ, ମୁଁ ନିର୍ବିକାର ଓ ପାପବାସନା ରହିତ ହୋଇ ମା ରୁଚିଙ୍କୁ ପ୍ରଣୟ କଥା ଶୁଣାଇ ତାଙ୍କର କାୟାରେ ପ୍ରବେଶ କରିଛି। ଅଙ୍ଗ ପ୍ରତ୍ୟଙ୍ଗର ଘର୍ଷଣ ମଧ୍ୟ କେବଳ କର୍ତ୍ତବ୍ୟବୋଧ ହେତୁ ସମ୍ପାଦନ କରିଛି। ଏହାଦ୍ୱାରା ମୁଁ କୌଣସି ପ୍ରକାର ଦୈହିକ ସୁଖ ଅନୁଭବ କରିନାହିଁ। ଗୁରୁ ଦେବଶର୍ମା କହିଲେ, ବତ୍ସ, ଏହି କର୍ତ୍ତବ୍ୟବୋଧ ହିଁ ତୁମକୁ ରକ୍ଷା କରିଛି। ଅନ୍ୟଥା ଏତେବେଳକୁ ଗୁରୁକୋପ ହେତୁ ଅଗ୍ନିରେ ଭସ୍ମୀଭୂତ ହୋଇସାରନ୍ତଣି। ମହାତ୍ମା ବିପୁଳଙ୍କୁ ଆଶୀର୍ବାଦ ଦେଇ ଗୁରୁ ମହର୍ଷି ଦେବଶର୍ମା ରୁଚିଙ୍କୁ ସାଙ୍ଗରେ ନେଇ ସ୍ୱଦେହ ସ୍ୱର୍ଗକୁ ଗମନ କଲେ। ଗୁରୁକୃପା ହେତୁ ମହାତ୍ମା ବିପୁଳ ମଧ୍ୟ କାଳକ୍ରମେ ସ୍ୱର୍ଗକୁ ଗଲେ ଏବଂ ସେଠାରେ ପହଞ୍ଚି ପୁଣି ଗୁରୁଦେବ ଓ ମାତା ରୁଚିଙ୍କ ଚରଣ ତଳେ ପଡ଼ି ସେମାନଙ୍କୁ ନିଜର ନିର୍ମଳ ଭକ୍ତି ଜଣାଇଲେ।